ହଁ, ଅଧା କନିଆ ନାଟକ ଯେତେବେଳେ ଚାଲିଥାଏ ସେତେବେଳେ ଆମର ଯିଏ ନାଚର ଯିଏ ଡାଇରେକ୍ଟର ଥିଲେ ସିଏ ସେତେବେଳେ ଗୋଟେ କଲ୍ ଆସିଲା କି ସିଏ ଆଉ ନାହାନ୍ତି। ତ ସେତେବେଳେ ଆହୁରି ଆମର 5ଟା ସିନ୍ ବାକି ଥାଏ, ବୁଝିଲେ ନା ନାହିଁ। ତ ସେବେଠୁ ଗୋଟେ ସିନିୟର ଆର୍ଟିଷ୍ଟ ଭାବରେ, ମୁଁ କେବେ ତ ନିଜେ ଡାଇରେକ୍ଟର ବୋଲି ଭାବେନି, ସିନିୟର ଆର୍ଟିଷ୍ଟ ଭାବରେ ସେଇ ନାଟକଠୁ ମୋତେ କାମ ଚଳାଇବାକୁ ପଡ଼ିଥିଲା। ହଁ, ହଁ, ଏଠି ଲୋକମାନେ ପ୍ଲାନ୍ ବି କୁ ଆପଣେଇଥାନ୍ତି, ବୁଝିଲେ ନା ନାହିଁ। କାହିଁକି ନା ଏଠି ଟଙ୍କାର ମାତ୍ରା ବହୁତ କମ୍। କିଛି କିଛି ଆମର ପାନ ବେପାରୀ ଥାଆନ୍ତି, କିଛି କିଛି ଚା ବାଲା ଥାଆନ୍ତି, କିଛି କିଛି ପନିପରିବା ବ୍ୟବସାୟୀ ଥାଆନ୍ତି, ଆଉ କିଛି କିଛି ଥାଆନ୍ତି ଭଲ ପୋଜିସନରେ ଯେଉଁମାନେ ଥାଆନ୍ତି, ଆମର ସଫ୍ଟୱେୟାର ଇଞ୍ଜିନିୟର ଥାଆନ୍ତି, ସେଲ୍ସମ୍ୟାନ୍ ଥାଆନ୍ତି। ବାକି କିଛି ଜଣ ନିକଟ ଭବିଷ୍ୟତରେ ଯାଇକି ସେମାନେ ଭଲ ଡାଇରେକ୍ଟର ହୁଅନ୍ତି, ଆଉ କିଛି ଆର୍ଟିଷ୍ଟ ହୁଅନ୍ତି, ଆମର ଫିଲ୍ମରେ ଯାଇକି ଆର୍ଟିଷ୍ଟ ହୁଅନ୍ତି। କାହିଁକି ନା ଥିଏଟରରେ ଆମର 1500 ଟଙ୍କା ଯଦି ମିଳିଗଲା ବହୁତ ଢେର, ବୁଝିଲେ ନା ନାହିଁ। ତ ଲୋକମାନଙ୍କର ତାଳି ପାଇଁ ହିଁ ଥିଏଟର ଆର୍ଟିଷ୍ଟ ମାନେ ବଞ୍ଚୁଛି, ବୁଝିଲେ ନା ନାହିଁ।